ସେଦିନ ମୁଁ ଶୋଇଥିଲି, ଅଜାଣତରେ କେତେବେଳେ ମୁଁ ମୁତି ଦେଇଥିଲି, ଜାଣିନଥିଲି। ଶୁଣୁଛ, ଆଜିଠାରୁ ତୋ ବାପା ଏ ଘରେ ରହିବେ, ନହେଲେ ମୁଁ ଏ ଘରେ ରହିବି। ଆରେ କଣଟା ହେଇଛି ତ କୁହ। ଯାଅ ସେଠି ଦେଖିବ ତୋ ବାପା କେମିତି ମୁତିକି ଘର ସାରା ଭସେଇ ସାଇଲେଣି। ତୁ କୋତରା ଲାଗୁଛି ମତେ ଲାଗୁଛି ମତେ ଇନଫେକ୍ସନ ହେଇଯିବ। ହଉ ଠିକ ଅଛି, ତା ବିଦା କରିଦିଅ। ସେଇଠୁ ମୋ ବୋହୂ ଆସି ମୋ କଲରକୁ ଘୋଷାରି ଘୋଷାରି ବାହାରକୁ ବିଦା କରିଦେଲି। ଆଉ ମୁତି ମିଳି ଏଇଠି ରଖିଦିଅ ଟିକେ ମତେ। ଏମିତି କେତେ ଜଣ ଯେ ବାପା ମା ବୃଦ୍ଧାଶ୍ରମରେ ଦିନ କାଟୁଛନ୍ତି ତାର କୌଣସି ହିସାବ ନାହିଁ। ଦୟାକରି ଏମିତି କେହି କରନ୍ତୁ ନାହିଁ।